ଐତିହ୍ୟ କଳା ସଂସ୍କୃତି ଉତ୍କର୍ଷର ମାଟି ଓଡ଼ିଶା, ଯାହାର କୋଣ ଅନୁକୋଣରେ ପରମ୍ପରା ଏବଂ ଲୋକସଂସ୍କୃତିର ରଙ୍ଗ ଝଲସେ। ଏହି ଉତ୍କଳୀୟ ଭୂଖଣ୍ଡ ଓଡ଼ିଶାର ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସମୟକ୍ରମେ ଅନେକ ରାଜବଂଶର ଗୌରବୋଜ୍ଜଳ ଇତିହାସରେ ଆଲୋକିତ ହୋଇଛି ଏହି ମାଟି। ମଧ୍ୟଯୁଗରେ ଓଡ଼ିଶା ମହାନ ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀ ନରପତିଙ୍କ କୃତିତ୍ୱରେ ଉଜ୍ଜଳ ଥିଲା ଏହି ମାଟି। ସାରା ଭାରତରେ ମୁସଲମାନ ଶାସନର ପ୍ରାଧାନ୍ୟ ଥିବାବେଳେ ଓଡ଼ିଶାର ହିନ୍ଦୁ ରାଜାମାନେ ଉତ୍କଳୀୟ ସଭ୍ୟତା ଏବଂ ସଂସ୍କୃତିର ବୃଦ୍ଧି କରୁଥିଲେ। 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା। ପ୍ରଥମେ ଆଫଗାନ ଏବଂ ପରେ ପରେ ମୋଗଲ ଏବଂ ମରହଟ୍ଟା ଶାସକ ରାଜତ୍ୱ କଲେ। 1803 ମସିହାରେ ଓଡ଼ିଶାକୁ ଇଂରେଜମାନେ ଅଧିକୃତ କଲେ। ଓଡ଼ିଶାରେ ଇଂରେଜ ଆସିବା ପରେ ପାଶ୍ଚାତ୍ୟ ଶିକ୍ଷା ଏବଂ ଧର୍ମଧାରାରେ ପ୍ରଭାବ ପଡ଼ିଲା। 1866 ମସିହାର ନଅଙ୍କ ଦୁର୍ଭିକ୍ଷର ଭୟାବହତା ପରେ ଏହି ମାଟି ଓଡ଼ିଶା ଏବଂ ପ୍ରତି ଓଡ଼ିଆ ଅନୁଭବ କଲେ ଯେ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି। ଏହି ପରିବର୍ତ୍ତନର ସ୍ୱପ୍ନ ଦେଖିଥିଲେ ଶିକ୍ଷିତ ଯୁବଗୋଷ୍ଠୀ, ନୂତନ ଉତ୍ସାହ ଏବଂ ଜାତୀୟ ଚେତନାର ଭାବନା ନେଇ। ନଅଙ୍କ ଦୁର୍ଭିକ୍ଷ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ ଷ୍ଟୋରିଅନ୍ ପଏଣ୍ଟର ଆଗାମୀ ଭିଡ଼ିଓରେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଦେଖି ସେୟାର କରନ୍ତୁ। ନୂତନ ଓଡ଼ିଶାର ନିର୍ମାଣ ପାଇଁ ସ୍ୱପ୍ନ ଦେଖିଲେ। ଓଡ଼ିଶାରେ ଶିକ୍ଷାର ପ୍ରସାର ଏକ ଲମ୍ବା ଯାତ୍ରା ଥିଲା। ଉନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଇଂରେଜ ଶିକ୍ଷାର ପ୍ରସାର ଘଟିଲା। 1823 ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ। 1830 ମସିହାରେ ଓଡ଼ିଶାର କେତେକ ରକ୍ଷଣଶୀଳ ପରିବାରର ଅସହଯୋଗ ଏବଂ ଉପେକ୍ଷା ଫଳରେ ବୌଦ୍ଧିକ ବିକାଶରେ ବାଧା ସୃଷ୍ଟି ହେଲା। 1854 ମସିହାରେ ଚାର୍ଲସ ଉଡ୍ଙ୍କ ନୂତନ ଶିକ୍ଷାନୀତି ଏବଂ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଓଡ଼ିଶାର ଶିକ୍ଷା ପାଇଁ ଏକ ନୂତନ ଦିଗନ୍ତ ପାଲଟିଲା। ପ୍ରଥମେ 1858 ମସିହାରେ ପୁରୀ, କଟକ ଏବଂ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସହିତ ସରକାରୀ ଏବଂ ବାହାର ଲୋକଙ୍କ ସାହାଯ୍ୟକ୍ରମେ 33 ସ୍କୁଲ ହେଲା। ଅନେକ ଛାତ୍ରଛାତ୍ରୀ ସରକାରୀ ସାହାଯ୍ୟରେ ପାଠ ପଢ଼ିଲେ ଏବଂ ଇଂରେଜ ଶିକ୍ଷାର ପ୍ରସାର ଫଳରେ ବିଭାଜିତ ଓଡ଼ିଆ ଏକ ହେବା ପାଇଁ ନବଜାଗରଣ ସୃଷ୍ଟି ହେଲା। 1867 ମସିହାରେ କଟକ ଜିଲ୍ଲା ସ୍କୁଲରେ ଇଣ୍ଟରମିଡିଏଟ୍ ବା ମାଧ୍ୟମିକ ଶିକ୍ଷା ପାଇଁ ବ୍ୟବସ୍ଥା କରାଗଲା। ଏହା କାଲକାଟା ୟୁନିଭର୍ସିଟି ସହ ଏଫିଲେଟେଡ୍ ଇନ୍ କୋଲାବୋରେସନ୍ ବା ମିଳିତ ସହଯୋଗରେ ଆରମ୍ଭ ହେଲା। 1868 ମସିହା ଜାନୁଆରୀ 20ରୁ ମାତ୍ର 6 ଜଣ ଛାତ୍ରଙ୍କୁ ନେଇ ଏହି ସ୍କୁଲ ଆରମ୍ଭ ହେଲା। ସେହି ବର୍ଷ ସେଠାରେ ସେହି ମହାନ ବ୍ୟକ୍ତିତ୍ୱ FA ବା ବର୍ତ୍ତମାନର ଯୁକ୍ତ ଦେଇ ପାସ୍ କରିଲେ, ଯିଏ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ପୂର୍ବଧା ହେଲେ। ସେ ଥିଲେ ଓଡ଼ିଶା ମାଟିର ଗୌରବ ମଧୁସୂଦନ ଦାସ ବା ମଧୁବାବୁ। ପରେ ପରେ ସେ କଲିକତା ବିଶ୍ୱବିଦ୍ୟାଳୟରୁ BA ପାସ୍ କରି ପ୍ରଥମ ଓଡ଼ିଆ ସ୍ନାତକ ହେଲେ। କଟକରେ TE ରେଭେନ୍ସାଙ୍କ ନାମରେ ଇଣ୍ଟରମିଡିଏଟ୍ ସ୍କୁଲଟି ହୋଇଥିଲା। ରେଭେନ୍ସା କଲେଜ ହେଲା ପରେ ବହୁତ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ପାଇଲେ ଏବଂ ଓଡ଼ିଆ ଜାତିକୁ ଜାଗ୍ରତ କରାଇଲେ। ଗୋଟିଏ ପ୍ରଦେଶ କାହାକୁ ନେଇ ଗଠିତ ହୋଇଥାଏ? ନିର୍ଦ୍ଦିଷ୍ଟ ଭାଷା, ଜାତି, ଧର୍ମର ଲୋକଙ୍କୁ ନେଇ। ଯଦି ସେହି ଭାଷାକୁ ଭାଷା ବୋଲି ହିଁ ସ୍ୱୀକାର କରାଯିବନି, ତେବେ ନିଜ ଭାଷାକୁ ପ୍ରମାଣିତ କରିବାକୁ ନିହାତି ସଂଘର୍ଷ କରିବାକୁ ପଡ଼ିଥାଏ। ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉଠାଇବାର ମୁଖ୍ୟ ପୁରୋଧା ଥିଲେ ମଧୁବାବୁ। ଏଇଥିପାଇଁ ଆମ ମାତୃଭାଷା ସାହିତ୍ୟ ଏବଂ ସମ୍ବାଦପତ୍ର ଧୀରେ ଧୀରେ ବିକଶିତ ହେଲା। ଅନେକ ଲୋକ କୂଟଚକ୍ରାନ୍ତ କରିଥିଲେ ଓଡ଼ିଆ ଭାଷାକୁ ଲୋପ କରିବାକୁ। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କୁହାଯାଉଥିଲା। ଏହାକୁ ପଶ୍ଚିମବଙ୍ଗରେ ମିଶାଇ ଦେବାର ଯୋଜନା କରାଯାଉଥିଲା। ସେହି ସମୟରେ ଓଡ଼ିଶାର ବହୁ ବୁଦ୍ଧିଜୀବୀ ଯେମିତି ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ଦାସ ପରି ବିଶିଷ୍ଟ ବ୍ୟକ୍ତିତ୍ୱ ଏହି ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଦେଇପାରିଲେ। ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା ଏବଂ 1837 ମସିହାରେ ପ୍ରଥମ ମୁଦ୍ରଣ ଯନ୍ତ୍ର, କଟକ ମିଶନ ପ୍ରେସ୍ ଭାଷାର ସୁରକ୍ଷା ଏବଂ ବିକାଶ ପାଇଁ ଏକ ଜନସମୁଦ୍ର ସୃଷ୍ଟି କଲା। ସାହିତ୍ୟ ଏବଂ ସମ୍ବାଦପତ୍ର ସୃଷ୍ଟି କଲା। 1866 ମସିହାରେ ପ୍ରଥମେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ପତ୍ରିକା ପ୍ରକାଶ ପାଇଲା।
1867 ମସିହାରେ ବାଲେଶ୍ୱରରେ ପ୍ରକାଶ ପାଇଲା ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା ବୋଧଦାୟିନୀ। 1899 ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ନାମରେ ସମ୍ବାଦପତ୍ର ପ୍ରକାଶ ପାଇଲା। ଅନେକଗୁଡ଼ିଏ ପତ୍ରିକା ସୃଷ୍ଟି ହୋଇଥିଲା, କିନ୍ତୁ ବହୁଦିନ ରହିପାରିନଥିଲା। ଏହି ସମ୍ବାଦପତ୍ର ଓଡ଼ିଶାର ସମସ୍ୟାଗୁଡ଼ିକ ପ୍ରତି ଜନମତ ସୃଷ୍ଟି କରିବା ଏବଂ ଓଡ଼ିଆ ଜାତିର ଚେତନା ବୃଦ୍ଧି କରିବାର ସହାୟକ ହେଲା। ଭାଷା ବିବାଦ ଓଡ଼ିଆମାନଙ୍କୁ ଏକତ୍ରିତ କରାଇଲା, ଆତ୍ମୀୟତା ବଢ଼ାଇଲା। ଉନବିଂଶ ଶତାବ୍ଦୀର ଓଡ଼ିଆ ଭାଷା ଆନ୍ଦୋଳନ ଜାତୀୟତାବାଦର ଜନନୀ କୁହାଗଲା। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ପ୍ରଥମେ କଟକ, ପୁରୀ ଏବଂ ବାଲେଶ୍ୱରରେ ଶାସନ କରିଲେ। ସେତେବେଳକୁ ଓଡ଼ିଆ ଭାଷା ଓ ସଂସ୍କୃତି ଭୁଲୁଣ୍ଠିତ ହୋଇସାରିଥିଲା, କାରଣ ମରହଟ୍ଟାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ବୋଲି କହିସାରିଥିଲେ। ଏହି କାହାଣୀ ତ ଆମେ ସମସ୍ତେ ଜାଣିଛୁ। ଇଂରେଜମାନେ ଓଡ଼ିଆକୁ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରିନେଇଥିଲେ। ସେଥିପାଇଁ ସେମାନେ ବଙ୍ଗୀୟମାନଙ୍କୁ ହିଁ ରାଜକର୍ମଚାରୀ ଭାବରେ ସୁଯୋଗ ଦେଉଥିଲେ। ବଙ୍ଗୀୟମାନେ ଓଡ଼ିଶାରେ ନିଜ ଭାଷା ପ୍ରଚାରରେ ସବୁବେଳେ ମଗ୍ନ ରହିଲେ। 1849 ମସିହାରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଲେ। ସେହି ସମୟରେ ଓଡ଼ିଶାର ଛାପାଖାନା ନଥିଲା, ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ବି ଏତେଟା ନଥିଲା। ଏହି ଅସୁବିଧା କାରଣରୁ କେତେକ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି ଓଡ଼ିଶାର ସ୍କୁଲରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରଚଳନ କରିବାକୁ ଚେଷ୍ଟା କରିଲେ। ତେଣୁ ନିଜ ଭାଷାକୁ ରକ୍ଷା କରିବାକୁ ଆରମ୍ଭ ହୋଇଥିଲା ସଂଘର୍ଷ, ଅନେକ ଚେଷ୍ଟା ଏବଂ ଆପ୍ରାଣା ଉଦ୍ୟମ, ଯାହାକି ପ୍ରତ୍ୟେକ ଓଡ଼ିଆଙ୍କୁ ଆତ୍ମୀୟତା ଲାଗିଥିଲା, ଜାତୀୟତା ସୃଷ୍ଟି ହୋଇଥିଲା। ସେତେବେଳେ ମାଡ୍ରାସ ପ୍ରଦେଶରେ ଅନ୍ତର୍ଗତ ଥିଲା ଗଞ୍ଜାମ ଜିଲ୍ଲା। ତେଲୁଗୁ ଭାଷା ସରକାରୀ ଭାଷା ରୂପେ ପ୍ରଚଳିତ ହେବା ଫଳରେ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ଅବହେଳିତ ହୋଇ ରହିଥିଲା। 1870 ସେପ୍ଟେମ୍ବରରେ ଗଞ୍ଜାମର ଓଡ଼ିଆମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ଆନ୍ଦୋଳନ କଲେ। ରସୁଲକୁଣ୍ଡା ବର୍ତ୍ତମାନର ଭଞ୍ଜନଗରଠାରେ ଏକ ସଭା କରି ସମସ୍ତ ଓଡ଼ିଆଙ୍କୁ ଏକତ୍ର କରାଯାଇଥିଲା। ଏପଟେ କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ ହିନ୍ଦୀ ଭାଷାର କର୍ମଚାରୀମାନେ ଓଡ଼ିଆ ଭାଷାରେ କାମ କରିବାକୁ ରାଜି ନ ହେବାରୁ ହିନ୍ଦୀକୁ ସରକାରୀ ଭାଷା ରୂପରେ ଗ୍ରହଣ କରାଗଲା। ଏହା ଏକ ଯୋଜନାବଦ୍ଧ ଉଦ୍ୟମ ଥିଲା ଇଂରେଜ ସରକାର ଏବଂ ହିନ୍ଦୀ ଭାଷୀମାନଙ୍କ ଦ୍ୱାରା ଓଡ଼ିଆ ଭାଷାର ବିଲୋପ ପାଇଁ। ସମ୍ବଲପୁର ହିତୈଷିଣୀ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା ଏବଂ ଶେଷରେ ସମ୍ବଲପୁରବାସୀଙ୍କ ଅନେକ ଚେଷ୍ଟା ପରେ ସମ୍ବଲପୁରରେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହେଲା। ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ ଏବଂ ଗଙ୍ଗାଧର ମେହେରଙ୍କ ଭଳି ବିଶିଷ୍ଟ ବ୍ୟକ୍ତିଙ୍କ ସୃଷ୍ଟି ପଢ଼ି ଓଡ଼ିଶାର ନରନାରୀଙ୍କ ମନରେ ଜାତୀୟତାବାଦ ସୃଷ୍ଟି ହେଲା। ଖ୍ରୀଷ୍ଟଧର୍ମୀ ଏବଂ ବ୍ରାହ୍ମଧର୍ମୀ ବିରୋଧରେ ଏକ ସଂସ୍କାରଧର୍ମୀ ଧର୍ମର ଆବଶ୍ୟକତା ଉନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଦରକାର ପଡ଼ିଲା। ଏହି ଆବଶ୍ୟକତାକୁ ପୂରା କରିଲା ସତ୍ୟ ମହିମା ଧର୍ମ। ଭୀମ ହୋଇଥିଲେ ଏହି ଧର୍ମର ମୁଖ୍ୟ ପ୍ରଚାରକ। ତାଙ୍କ ରଚିତ କବିତାଗୁଡ଼ିକରେ ଓଡ଼ିଆମାନଙ୍କ ମନରେ ନିଃସ୍ୱାର୍ଥ ସେବା, ଜାତି ପ୍ରୀତି ଏବଂ ଆତ୍ମବଳି ଭାବନା ସୃଷ୍ଟି କରିଥିଲା। ମହିମା ଧର୍ମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଥିଲା। ଏହି ଯାତ୍ରା ଥିଲା ଖୁବ୍ ଲମ୍ବା, ଖୁବ୍ କଠିନ। ଅନେକ ବୁଦ୍ଧିଜୀବୀ, ଅନେକ ମହାପୁରୁଷଙ୍କର ସହଯୋଗ କ୍ରମେ ନିଜ ଜାତି, ନିଜ ଭାଷା, ନିଜ ଅଞ୍ଚଳକୁ ପୁଣି ଥରେ ଆମେ ଫେରିପାଇଲୁ। ତେବେ ଚାଲନ୍ତୁ ଜାଣିବା ସେହି ସମ୍ପୂର୍ଣ୍ଣ ଇତିହାସ ବିଷୟରେ। ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ନିମନ୍ତେ ଉତ୍କଳ ଗୌରବ ମଧୁସୂଦନ ଦାସ ଯେଉଁ ଚେଷ୍ଟା ଜାରି ରଖିଥିଲେ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା ଦ୍ୱାରା ତାହାର ଶୁଭାରମ୍ଭ ହୋଇଥିଲା। ପ୍ରଥମେ ମଧୁସୂଦନ ଦାସଙ୍କ ଉତ୍ସାହ ଏବଂ ଉଦ୍ୟମରେ 1882 ମସିହା ଅଗଷ୍ଟ 16 ତାରିଖରେ କଟକଠାରେ ଉତ୍କଳ ସଭା ଗଠିତ ହୋଇଥିଲା। ଏହା ଥିଲା ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ଉତ୍କଳ ସମ୍ମିଳନୀର ମହାସିନ୍ଧୁରେ ନିଜର ପ୍ରାଣବିନ୍ଦୁ ମିଶାଇ ଦେବା ପାଇଁ ସବୁ ଓଡ଼ିଆମାନଙ୍କୁ ମଧୁସୂଦନ ଦାସ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ସମୟରେ ଉତ୍କଳ ସମ୍ମିଳନୀର ଏକ ଅତୁଳନୀୟ ଅବଦାନ ରହିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ। ଏହି କାହାଣୀ ସଂଘର୍ଷର, ନିଜ ଅସ୍ତିତ୍ୱର, ନିଜ ସ୍ୱାଭିମାନର, ଆତ୍ମସମ୍ମାନର, ଅନେକ ଘାତ ପ୍ରତିଘାତ ପରେ, ଅନେକ ସଂଘର୍ଷ ପରେ ପୁଣି ଥରେ ଆମେ ଆମ ସଂସ୍କୃତି, ଆମ ପରମ୍ପରାକୁ ଉଜ୍ଜୀବିତ କରିପାରିଛୁ।
ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ବାସ୍ତବରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଇତିହାସ ସଂଘର୍ଷମୟ। ଅନେକ ଓଡ଼ିଆ ନେତା ଏବଂ ମଧୁସୂଦନ ଦାସ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ୱପ୍ନ ବାସ୍ତବରେ ଅପ୍ରେଲ ମାସର ଏକ ତାରିଖ 1936 ମସିହାରେ ସତ ହୋଇଥିଲା। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଏବଂ କୋରାପୁଟ ଏହିଭଳି 6 ଜିଲ୍ଲାକୁ ନେଇ ଏକ ନୂତନ ପ୍ରଦେଶ ଗଠନ ହେଲା। ରାଜଧାନୀ ଥିଲା କଟକଠାରେ। କେନ୍ଦ୍ରୀୟ ପ୍ରଦେଶରୁ ଖଡ଼ିଆ, ପଦ୍ମପୁର, ବିଶାଖାପାଟଣା ଏଜେନ୍ସିରୁ ଜୟପୁର ଜମିଦାରୀ ଏବଂ ପଟାଙ୍ଗୀ, ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ଘୁମୁସର, ଆସ୍କା, ସୋରଡ଼ା, କୋଦଳା ଏବଂ ଛତ୍ରପୁରକୁ ଅଣାଯାଇ ଓଡ଼ିଶାରେ ମିଶାଗଲା। ରେଭେନ୍ସା କଲେଜ ହଲ୍ରେ ମହା ଆଡ଼ମ୍ବରପୂର୍ଣ୍ଣ ଏକ ଉତ୍ସବ 1936 ମସିହା ଅପ୍ରେଲ 1 ପାଳନ କରାଗଲା। ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ସାର୍ ଜନ୍ ଅଷ୍ଟିନ୍ ହବାକ୍ ଶପଥ ପାଠ କରିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଖୁସିରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ କଟକର ବାରବାଟୀ ଦୁର୍ଗରେ ଏକ ବିଶାଳ ଭୋଜିର ଆୟୋଜନ କରିଥିଲେ। ଏହି ସଫଳତା ଦେଖିବା ପୂର୍ବରୁ କିନ୍ତୁ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ପରଲୋକ ଘଟିଥିଲା। ଏହାପରେ ରାଜନୈତିକ ଦୃଷ୍ଟିକୋଣରୁ ରାଜ୍ୟପାଳ ଓଡ଼ିଶାର ଶାସନ ମୁଖ୍ୟ ରହିଲେ ଏବଂ ଅନ୍ୟ ଜଣେ ବ୍ୟକ୍ତି ଉପଦେଷ୍ଟା ପରିଷଦର ସଭାପତି ରହିଲେ। 1935 ମସିହାରେ ଭାରତୀୟ ଶାସନ ଆଇନ ଅନୁସାରେ ଓଡ଼ିଶା ପ୍ରଦେଶ ବିଧାନସଭା ପାଇଁ 1937 ମସିହାରେ ନିର୍ବାଚନ କରିବାକୁ ସ୍ଥିର କରାଗଲା। ସେହି ସମୟରେ ଜାତୀୟ କଂଗ୍ରେସ ବ୍ୟତୀତ ପାରଳାଖେମୁଣ୍ଡି ମହାରାଜ କୃଷ୍ଣଚନ୍ଦ୍ର ଗଜପତି, କନିକା ରାଜା, ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେୟଙ୍କ ଏକ ଦଳ, ଖଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ସ୍ୱାଧୀନ ଦଳ ନିର୍ବାଚନରେ ଭାଗ ନେଲେ। ଜାତୀୟ କଂଗ୍ରେସ ସଂଖ୍ୟାଗରିଷ୍ଠତା ପାଇ ମଧ୍ୟ ଦଳ ଗଠନ ନ କରିବାରୁ କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶା ରାଜ୍ୟର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଅତୁଳନୀୟ ଅବଦାନ ରହିଥିଲା। ଐତିହ୍ୟ ସଂସ୍କୃତି ପରିପୂର୍ଣ୍ଣ ଏହି ମାଟିର ଇତିହାସ ଖୁବ୍ ଲମ୍ବା, ଖୁବ୍ ପ୍ରଶସ୍ତ। ଅନେକଙ୍କ ଆଜୀବନ ପରିଶ୍ରମ ଏବଂ ଚେଷ୍ଟାର ପରିଣାମ ସ୍ୱରୂପ ଆଜି ଆମ ଓଡ଼ିଶା ରାଜ୍ୟ, ଆମ ଓଡ଼ିଆ ଭାଷା। ତେଣୁ ପ୍ରତି ଓଡ଼ିଆ ନିଜ ମହାନ ପୂର୍ବଜଙ୍କୁ ଏବଂ ନିଜ ମାଟିକୁ ନେଇ ଗର୍ବ କରିବା ଦରକାର। ଏ ମାଟି ଓଡ଼ିଶା, ଏ ଜାତି ଓଡ଼ିଆ।